ଦୁଇପଟେ ନଈ, ମଝିରେ ଗାଁ। ଗୋଟିଏ ପଟେ ଖରସ୍ରୋତା ସୁ ସୁ କରି ବହୁଥିବା ବେଳେ ଅନ୍ୟପଟେ ତନ୍ତି ଘାଇର ଗଭୀରତା, ଆଉ ମଝି ଟାପୁରେ ରଇପୁର ଶାସନ ଗାଁ। ହେଲେ ଏବେ ଏଇ ଗାଁର ସବୁଠୁ ବଡ଼ ସମସ୍ୟା ପାଲଟିଛି ଏହି ଦୁଇ ନଈ। ଏବେ ରାତିରେ ନିଦ ହେଉନି ଏହି ଗାଁର ଲୋକଙ୍କୁ, କାରଣ ଖରସ୍ରୋତା ନଦୀ କୂଳ ଲଙ୍ଘୁଛି। ନଦୀ କୂଳ ଖାଇ ଖାଇ ଗାଁ ମୁହାଁ ହୋଇଥିବା ବେଳେ ଗୋଟିଏ ମାସରେ 10ରୁ 15 ମିଟର ଗାଁ ଭିତରକୁ ପଶିଗଲାଣି। ଫଳରେ ନଦୀ ପଠାରେ ଥିବା ମୂଲ୍ୟବାନ ଗଛ ପାଣି ସୁଅରେ ଭାସି ଯାଉଛି। ଅତଡ଼ା ଖସି ଘର ଆଡ଼କୁ ନଦୀ ମାଡ଼ି ଆସୁଥିବା ବେଳେ ପିଲା ଛୁଆଙ୍କୁ ଧରି ରହୁଥିବା 50 ପରିବାର ଭୟରେ ଜୀବନ କାଟୁଛନ୍ତି। ଏଇ ନତଡ଼ା ଖାଉଛି। ଯୋଉ 2 ବର୍ଷ ହେଲା ବାଲି ଉଠେଇକିରି, ମଟରରେ ବାଲି ଉଠେଇ ଉଠେଇକିରି ଏଫାକ ସବୁ ଖାଇଗଲା। ଖାଇକିରି ଆମର ଯୋଉ ଗଛ ବୁର୍ଛ ଥିଲା ସବୁ ଯାକ, ଏଇ ନଈ ଯେମିତି ବଢିଛି, ସବୁ ଖସିଗଲା ତଳକୁ। ଆଉ ଏଫାକରେ ବାଲି ସେପାଖକୁ ନେଇଗଲେ, ସବୁ ଗଛ ବୁର୍ଛ ଖସିଗଲା। ଖସିବା ସତ୍ତ୍ୱେ ଘର ପର୍ଯ୍ୟନ୍ତ ପଳେଇ ଆସିଲାଣି ଅତଡ଼ା ଖାଇ ଖାଇକା। ନଈ ତ ହେଇଟା ତ ଏଇତିକି ଗୋଟେ ଗୋଟେ ଫୁଟ ସୁଦ୍ଧା ହବ କି ନ ହବ। ଆଉ କଣ ପଡ଼ିଯିବୁନୁ କେତେବେଳେ, ରାତି ବିକାଳି କଣ ହବ କଣ କହି ହଉଛି? ସେ ଦ୍ୱୀପ ଭିତରେ ତ ରହିଛୁ, ସେପଟରେ ଗଣ୍ଡ, ଏପଟରେ ଖରସୁଆ। ଆଉ ଭଗବାନ ସାହା, ତେଣିକି ଯାହା ହବ। ଛୁଆ ପିଲା ନେଇକିରି ଆମେ ରହିଛୁ, କଣ କରିବୁ? ସମସ୍ୟା ନଈ ଆମକୁ ବିପଦ ସଂକୁଳରେ ପକେଇଛି ଯେ ଏମିତି କେବେ ଖାଇନଥିଲା 30 ବର୍ଷ ଭିତରେ। ଏଇ 15 ଦିନ ଭିତରେ 25 ମିଟର ଭଳିଆ ଖାଇସାରିଛି। ଆଉ ଆର କାରଣ ହେଲା ଯେଉଁ ବାଲିଟା ଟେଣ୍ଡର କରାଯାଇକି ବାଲିଟା ଯେଉଁ ଉଠେଇବାଟା, ଏଇଟା ହେଉଛି ମୁଖ୍ୟ କାରଣ। ସେକେଣ୍ଡ କାରଣ ହେଲା ଆଉ ସେପଟେ ଗୋଟେ ପ୍ୟାଚିଂ କରାଯାଇଛି ହାଇସ୍ପରର, ଯେଉଁଟାକି ଏଠି ମାଡ଼ ହେଉଛି। ଆଉ ଫ୍ୟୁଚରଟା ଆମର ଏଇଆ ହେଉଛି ଯେ ଆମେ ଦୁଇ ନଈ ମଝିରେ ଅଛୁ, ଗୋଟେ ଦ୍ୱୀପରେ ଅଛୁ। ଯଦି ଇଏ ଏଠୁ ଘାଇ ହେଲା କିମ୍ବା ଏଠୁ ଅତଡ଼ା ଖାଇଲା, ତାହେଲେ ଆମେ ମଝି ଯେଉଁ ପୋଳାଟା ସମ୍ପୂର୍ଣ୍ଣ, ଆମେ ସମ୍ପୂର୍ଣ୍ଣକୁ ମାନେ ସମୁଦ୍ରକୁ ଯିବୁ। ତେଣୁ ଏବେ ଚିନ୍ତାରେ ଯାଜପୁର ଜିଲ୍ଲା ବରୀ ବ୍ଲକ ଭଅଁରା ପଞ୍ଚାୟତ ରଇପୁର ଶାସନ ଗାଁର ଗ୍ରାମବାସୀ। ଏବେ ପୁଣି ନଈରେ ଆସିଛି ବନ୍ୟା। ପାଣି ଯେମିତି ଲାଗୁଛି ନଦୀ ସୁଅ ପୁରା ଗାଁ ନିକଟକୁ ଚାଲି ଆସିବା ସହ ଗାଁର ମଠ, ମନ୍ଦିର ଓ ଲୋକଙ୍କ ଘରକୁ ଭସାଇ ନେବ। ନଦୀକୁ ନେଇ କେତେ ଭୟଭୀତ ଅଛନ୍ତି ଗାଁ ଲୋକ, ତାହା ଆମ କ୍ୟାମେରା ସାମ୍ନାରେ ବଖାଣିଛନ୍ତି ଗ୍ରାମବାସୀ। ତେବେ ଗାଁର ଏହି ଅବସ୍ଥା ପାଇଁ ମୁଖ୍ୟ କାରଣ ହେଲା ବାଲି ମାଫିଆମାନେ ନଦୀ ଶର୍ଯ୍ୟାରୁ ଡ୍ରେଜିଂ ମେସିନ୍ ସହାୟତାରେ ବାଲି ଲୁଟ୍ କରି ଆସୁଛନ୍ତି। ଫଳସ୍ୱରୂପ ନଦୀର ଅପର ପାର୍ଶ୍ୱରେ ଜଳସ୍ରୋତର ଚାପ ଯୋଗୁଁ ଏପରି ମାଟି ଅତଡ଼ା ଖସିବା ସହ ପଥର ପ୍ୟାକିଂ ମଧ୍ୟ ନଦୀ ମଧ୍ୟରେ ଲୀନ ହୋଇଯାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ପର ତ ହେଇଥିଲା ନିହାତି 20 25 ବର୍ଷ ଖଣ୍ଡ ହେଲା ହେଇଥିଲା, କିନ୍ତୁ ଏତେ ଧସୁ ନଥିଲା। ଏବେ ଏଇ ଯୋଉ ବାଲି ମାଫିଆ ମାନେ ଆସିକିରି ବାଲି କାଢିକିରି ସେ ଏଫାକର ସେଫାକରୁ ପାଣି ମାଡ଼ଟା ଏଫାକ ଖାଉଛି। ମଙ୍ଗଳା ପାଖ ପାଖରେ ସେଫା ଗହିର ହେଇଗଲା, ଏଫା ଘୁଞ୍ଚ ହେଲାକୁ ସେ ପାଣି ମୋଡ଼ ଖାଇକିରି ଖାଇଯାଉଛି ବାଲି, ଯେହେତୁ ସ୍ପର ଖସି ଯାଉଛି। ଆଉ ନଈ ପାଇ ଯୋଉ ବନ୍ଧମୁଣା ଘାଟରୁ ଯୋଉ ନଦୀ ଦ୍ୱାରା ବାଲି ଖୋଳା ହଉଛି, ସେଇଠି ହାପ ମାରିକି ତଳୁ ସବୁ ଖାଇଯାଉଛି। ଅତଡ଼ି ଘାସ ପଡ଼ିଗଲାଣି, ଗଛ ଫଛ, ଘର ଦ୍ୱାର ପର୍ଯ୍ୟନ୍ତ ମାଡ଼ି ଆସିଲାଣି। ସେଇ କଥା କେମିତି ରହିବୁ, କଣ କରିବୁ, ମୋର ଭାବନା। ଛୋଟ ଛୋଟ, ହଁ, ଛୋଟ ଛୁଆ କେମିତି ରହିବୁ? ନଈ ବଢିଲେ କଣ ବଢିଲେ ଭାରି ଅସୁବିଧା ହଉଛି ରହିବା ନେଇକି। ବନ୍ଧ ଉପରକୁ ପଳଉଛୁ, ପାଲ ଟାଙ୍ଗୁଛୁ। ଏପଟେ ନଈ, ଏପଟେ ମଝିରେ। ହଁ, ଇନ୍ଦିରା ଖଣ୍ଡେ ବି ମିଳିନି। ଆମେ ଆସିଲା ବେଳକୁ କାଟି ଦଉଛନ୍ତି, କହୁଛନ୍ତି ଦିଅ 20 25 ହଜାର ଟଙ୍କା କୋଉଠୁ ଆଣିବୁ ଆମେ? ବାରମ୍ବାର ବିଡିଓ, ଜଳସମ୍ପଦ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ଲାଭ ହୋଇନି। ପ୍ରତିଦିନ ନଦୀ କୂଳ ଆଡ଼କୁ ଆସୁଥିବା ବେଳେ ଏହାର କୌଣସି ସ୍ଥାୟୀ ସମାଧାନ ନହେଲେ ପୁରା ଗାଁ ଖରସ୍ରୋତାରେ ଲୀନ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ବରୀ ବ୍ଲକ ଭଅଁରା ପଞ୍ଚାୟତ ରାୟପୁର ଗାଁ ଆଜି ନଦୀରେ ଲୀନ ହେବାକୁ ବସିଛି, କାରଣ ବେଆଇନ ବାଲି ଉତ୍ତୋଳନ ପାଇଁ ଆଜି ଶହ ଶହ ଘର ନଦୀରେ ଲୀନ ହେବାକୁ ବସିଛି। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହା ଉପରେ ଦୃଷ୍ଟିଗୋଚର କରୁଛନ୍ତି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।